ସେଥିରେ ଶୂଦ୍ରମାନଙ୍କୁ କୌଣସି ଅଧିକାର ନଥିଲା। ସେଇଭଳି ଭାବରେ ନାରୀମାନଙ୍କୁ ମଧ୍ୟ, ସେ ନାରୀ କେବଳ ଆମର ମା ଭଉଣୀ ନୁହନ୍ତି, ବ୍ରାହ୍ମଣ ଘରର ନାରୀମାନେ ହେଲେ ବି ଅଧିକାର ବଞ୍ଚିତ ଥିଲେ। ତାଙ୍କୁ ବି ପାଠ ପଢିବାର ଅଧିକାର ନଥିଲା। ଆପଣମାନେ ଜାଣିଥିବେ, ବ୍ରାହ୍ମଣ ଘରର ପିଲା ପୁଅ ନିର୍ଦ୍ଦିଷ୍ଟ ବୟସର 9 ବର୍ଷ, 12 ବର୍ଷ, 11 ବର୍ଷ ହେଇଗଲା ପରେ ତାଙ୍କୁ ବ୍ରତ କରନ୍ତି, ସେ ଶ୍ରେଷ୍ଠ ରୂପ ପରିଣତ ହୁଅନ୍ତି। କିନ୍ତୁ ଝିଅ ବ୍ରତ ହୁଏନି। ହୁଏ? ନନା ଘର ଝିଅ କେହି ବ୍ରତ ହୁଅନ୍ତି? ତାଙ୍କର ବ୍ରତ ପରିଣନ ହୁଏ? ହୁଏନି। କାହିଁକି? ସେ କହିଛନ୍ତି, ଶାସ୍ତ୍ର ମଧ୍ୟରେ ଲେଖା ଅଛି, ନାରୀ ମାତ୍ରେଣ ଶୂଦ୍ରାଣୀ, ଅର୍ଥାତ୍ ଶୂଦ୍ର ମାନଙ୍କର ବ୍ରତ ହୁଏନି। ହୁଏ ଇଏ ଯେତେକ ପାଣକଣ୍ଡରେ, ହାଡ଼ିବାଉରି, ମେନ୍ତର, ଚମାର କି ଓଲା, ଗୌଡ଼, ତେଲି, ତନ୍ତି, ଚଷା, ଖଣ୍ଡାୟତ ପର୍ଯ୍ୟନ୍ତ ଏମାନଙ୍କର ବ୍ରତ ହୁଏ? ବ୍ରତ ଏମାନଙ୍କର ହୁଏନି, କାରଣ ଏମାନେ ହଉଛନ୍ତି ଶୂଦ୍ର ଆଉ ଅତିଶୂଦ୍ର। ଏମାନଙ୍କର ମୁଁ ଜଗି ରଖିକି କେତେକ କଥା କହିବି, କାରଣ ଆମର ରାଜନୀତିକ ଦଳର ମାନେ ବସିଛନ୍ତି। କିନ୍ତୁ ଯାହା ବାସ୍ତବ ତାକୁ ତ କହିବାକୁ ପଡିବ। ଯାହା ବାସ୍ତବ, ଯାହା ସତ୍ୟ, ତାକୁ କହିବାକୁ ପଡିବ। ତେଣୁ ୟାକୁ ସମାଜ ସଚେତନତା ପାଇଁ ବାସ୍ତବତା କ'ଣ ଅଛି, କ'ଣ ସେ ସମ୍ପର୍କରେ କହିବାକୁ ପଡ଼ିବ। କୌଣସି ଦଳୀୟ, କୌଣସି ଗୋଷ୍ଠୀ, ମୁଁ ପ୍ରଥମରୁ କହିଲି, ଆମର ଉଦ୍ଦେଶ୍ୟ ନୁହଁ କୌଣସି ଗୋଷ୍ଠୀ, କୌଣସି ଜାତି, କୌଣସି ଦଳ, କୌଣସି ଧର୍ମ ବିରୁଦ୍ଧରେ କହିବା। ତେଣୁ ସିଏ ଯୋଉ ବ୍ୟବସ୍ଥା କରିଥିଲେ, ନାରୀମାନଙ୍କର କୌଣସି ଅଧିକାର ନାହିଁ, ନାରୀମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା। ବସିଥିବେ ସମସ୍ତେ, ଫକୀର ମୋହନ ରେବତୀ ଗଳ୍ପ ଲେଖିଥିଲେ। ରେବତୀ ପାଠ ପଢିଲା ବୋଲି ସବୁ ଧ୍ୱଂସ ହେଇଗଲା, ହେଇଗଲା, ପରିବାର ନଷ୍ଟ ହେଇଗଲା। ଏ ସମ୍ପର୍କରେ ସମାଜର ଯୋଉ ବ୍ୟବସ୍ଥା ଥିଲା, ବାବା ସାହେବ ଆମ୍ବେଦକର କଣ କହିଲେ? ବାବା ସାହେବ ଆମ୍ବେଦକର ଲେଖିଲେ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ କାହା ପ୍ରତି କୌଣସି ପ୍ରକାର ଅତ୍ୟାଚାର, ଅବିଚାର ବା ଭେଦଭାବ କରାଯାଇ ପାରିବ ନାହିଁ। All are equal. ନାରୀ ପୁରୁଷ ସମସ୍ତେ ସମାନ, ବ୍ରାହ୍ମଣ ସମସ୍ତେ ସମାନ, ଆଉ ଧନୀ ଗରିବ ସମସ୍ତେ ସମାନ, ଶିକ୍ଷିତ ଅଶିକ୍ଷିତ ସମସ୍ତେ ସମାନ, ନେତା କର୍ମୀ ସମସ୍ତେ ସମାନ, ରାଜା ପ୍ରଜା ସମସ୍ତେ ସମାନ। ଏ କଥା ବାବା ସାହେବ ଆମ୍ବେଦକର କହିଥିଲେ। ସେଥିପାଇଁ ବାବା ସାହେବ ଆମ୍ବେଦକର ମହାନ। ସେଥିପାଇଁ ତାଙ୍କର ପରିନିର୍ବାଣ ଦିବସ ପାଳନ କରାହଉଛି, ଏ ସମାନତାର ବାର୍ତ୍ତା ଦେବା ପାଇଁ। ଆମେ ଯଦି ବାବା ସାହେବଙ୍କୁ ଜାଣିବା, ତାଙ୍କ ଜୀବନୀକୁ ଜାଣିବା, ତାଙ୍କ ସଂଘର୍ଷ ସମ୍ପର୍କରେ ଜାଣିବା, ତାହେଲେ ଆମ ଭିତରେ ସମାନତାର ମନୋଭାବ ସୃଷ୍ଟି ହେବ। ଆମ ଭିତରେ ଯୋଉ ଘୃଣା ଅଛି, ଆମ ଭିତରେ ଯୋଉ ବିଦ୍ୱେଷ ଅଛି, ସେ ବିଦ୍ୱେଷ ଭାବ ଦୂର ହେବ। ଆମେ ସମତା ରୂପକ ସମାଜ ଗଠନରେ ବ୍ରତୀ ହବା। ସେଥିପାଇଁ ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟ